ବେଳେବେଳେ ଗୋଟେ ଗୋଟେ ଜିନିଷରେ ଧୈର୍ଯ୍ୟ ରଖିବାଟା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଥାଏ, କାହିଁକିନା ଆମେ ବହୁତ ସମୟରେ ବହୁତ କ୍ଷେତ୍ରରେ ଧୈର୍ଯ୍ୟ ରଖୁନା। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଭିଡ଼ିଓଟିକୁ ଓପନ୍ କରିଛନ୍ତି ତେବେ ଷ୍ଟୋରିଟିକୁ ଏଣ୍ଡ ଯାଏ ଶୁଣନ୍ତୁ। ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ସରପ୍ରାଇଜ୍ ଅଛି, ଆଉ ଯେହେତୁ ଏଇଟା ଗୋଟେ ଥ୍ରୀଲର ଷ୍ଟୋରି, ଗୋଟେ ହରର୍ ଷ୍ଟୋରି, ସେଥିପାଇଁ ଏଣ୍ଡ ଯାଏ ନ ଶୁଣିଲେ ମେ ବି ଆପଣଙ୍କୁ ମଜା ଆସିବନି। ନମସ୍କାର, ମୁଁ ଆପଣଙ୍କ ଆର୍ଜେ ଆୟୁଷ୍ମାନ, ଆଉ ପୁଣି ଥରେ ଷ୍ଟୋରି ଟାଇମ୍ ସେଗମେଣ୍ଟକୁ ସ୍ୱାଗତ କରୁଛି ଗୋଟେ ନୂତନ ଷ୍ଟୋରି ସହିତ ଆପଣ ସେମାନଙ୍କୁ ସମସ୍ତଙ୍କୁ। ଆପଣମାନେ ମୋତେ ଦେଖୁଛନ୍ତି 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସରେ। ତେବେ ଜୁଲାଇ ମାସର ହିଁ ସମୟ, ଆପଣ ଜାଣିଛନ୍ତି ଜୁଲାଇ ମାସରେ ମନସୁନ୍ ଆସିଯାଇଥାଏ ଆମ ଓଡ଼ିଶାରେ, ଏବଂ ଆମ ଓଡ଼ିଶାର ହିଁ ଷ୍ଟୋରି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ଗୋଟେ ବହୁତ ହ୍ୟାଣ୍ଡସମ୍ ୟଙ୍ଗ ପିଲାଟିଏ ଓହ୍ଲେଇଲା ଟ୍ରେନ୍ରୁ, ଆଣ୍ଡ ରେଲୱେ ଷ୍ଟେସନରୁ ବାହାରିକି ସେ ପାଖରେ ଥିବା ଗୋଟେ ହୋଟେଲକୁ ଗଲା। ସମୟ ସେତେବେଳକୁ ପାଖାପାଖି ରାତି 2:30 ବାଜିଥିବ। ହୋଟେଲର ମ୍ୟାନେଜର ସେଠି ଥିଲେ, ଏବଂ ସେ ମ୍ୟାନେଜରଙ୍କୁ ଯାଇକି କହିଲା ଯେ ଆପଣଙ୍କର ଯେଉଁ ରୁମ୍ ନମ୍ବର 39 ଅଛି ସେଇଟା ଫାଙ୍କା ଅଛି କି। ମ୍ୟାନେଜର ଟିକିଏ ସକ୍ ଦେଇଗଲେ ଯେ ପର୍ଟିକୁଲାର 39 ନମ୍ବର ରୁମ୍ କ'ଣ ହଠାତ୍ କି ଜଣେ ଗେଷ୍ଟ ଆସିକି ମାଗୁଛନ୍ତି। ବଟ୍ ଭାଗ୍ୟକୁ 39 ନମ୍ବର ରୁମ୍ଟା ଫାଙ୍କା ଥିଲା, ଆଉ ମ୍ୟାନେଜର କହିଲେ କି ଆଜ୍ଞା ହଁ ଫାଙ୍କା ଅଛି, ଆପଣ ନେଇପାରିବେ। ତ ପିଲାଟି କହିଲା ଠିକ୍ ଅଛି, ମୋତେ 39 ନମ୍ବର ରୁମ୍ର କିଜ୍ ଦିଅନ୍ତୁ, ଆଉ ତା ସହିତ ମୋର କିଛିଟା ଜିନିଷ ଦରକାର। ଆପଣ ଯେତେ ପଇସା କହିବେ ମୁଁ ଦେବି, କିନ୍ତୁ ମୋତେ କିଛିଟା ଜିନିଷ ଆଣିକି ଦିଅନ୍ତୁ, ଯେମିତିକି ଗୋଟେ ବ୍ଲାକ୍ ଛୁରୀ, ଗୋଟେ 39 ସେଣ୍ଟିମିଟର ଲମ୍ବା ଧଳା ସୂତା, ଏବଂ ଗୋଟେ 73 ଗ୍ରାମ୍ର କମଳା। ପୁରା ବହୁତ ପ୍ରିସାଇସ୍ଲି ସେ ନମ୍ବର ଗୁଡ଼ା କହିଲା। ତ ମ୍ୟାନେଜର ବି ଟିକେ ଡରିଗଲେ, ଏତେ ରାତିରେ ପିଲାଟି ଏତେ ପ୍ରିସାଇସ୍ ନମ୍ବର ଗୁଡ଼ା କାହିଁକି କହୁଛି ଆମକୁ। ବଟ୍ ଯେହେତୁ ଗେଷ୍ଟ ସିଏ, ତାଙ୍କର ସେଥିପାଇଁ ବାଧ୍ୟ ହେଇକି ତାଙ୍କୁ ଦେବାକୁ ପଡ଼ିଲା ସେ ଜିନିଷ ଗୁଡ଼ିକ। ତେବେ ମ୍ୟାନେଜରଙ୍କର ଯେଉଁ ରୁମ୍ଟା ସେଇଟା ଠିକ୍ 39 ନମ୍ବର ରୁମ୍ର ସାଇଡ଼୍ ରୁମ୍ଟା। ବସ୍ ପିଲାଟି ତା'ର ଜିନିଷ ନେଇକି ରୁମ୍କୁ ଚାଲିଗଲା ଚେକ୍ ଇନ୍ କରିକି। ଆଉ ମ୍ୟାନେଜର ଯେତେବେଳେ ରାତିରେ ଶୋଇବାକୁ ଆସିଲେ, ସେ ଭାବୁ ହିଁ ଥାନ୍ତି ଯେ ପିଲାଟି ଏହିସବୁ ଜିନିଷ ସହିତ କରିବ କ'ଣ। ଆଉ ତାଙ୍କ ମନରେ ବହୁତ ସାରା ଥଟ୍ସ ଆସୁଥାଏ, କିଛି ବ୍ଲାକ୍ ମ୍ୟାଜିକ୍ କରୁନି ତ, କି କିଛି ଏମିତି ମାନେ ଇଲିଗାଲ୍ କାମ କରୁନି ତ, କ'ଣ କରୁଛି। ତାଙ୍କ ମନରେ ବହୁତ ଉତ୍ସୁକତା ଥାଏ ସେ ଜିନିଷଟି ଜାଣିବା ପାଇଁ। ତେବେ ରାତି ପାଖାପାଖି 3:30 ହେବ, ତାଙ୍କୁ ସାଇଡ଼୍ ରୁମ୍ରୁ କିଛି ଅଜୀବ ଅଜୀବ ଆବାଜ ଆସିବା ଷ୍ଟାର୍ଟ ହେଲା। କିନ୍ତୁ ତାଙ୍କର ସାହସ ହେଉନଥାଏ ଯେ ଯାଇକି ସେ ରୁମ୍ ଦେଇକି ଦେଖିବେ ଯେ ସେଠି କ'ଣ ଚାଲିଛି। ତେବେ ମ୍ୟାନେଜର ନିଜ ମନ କଥା ନିଜ ମନେ ରଖି ଶୋଇଗଲେ। ତା ପରଦିନ ପିଲାଟି ତା'ର ହସ ହସ ମୁହଁରେ ରୁମ୍ରୁ ବାହାରିଲା, ଏବଂ ବୋଧ ହୁଏ ସେ ହୋଟେଲର ହିଷ୍ଟ୍ରିରେ ସବୁଠୁ ଅଧିକା ଟିପ୍ ଦେଇକି ଗଲା। ସେ ପାଖାପାଖି 5,000 ଟଙ୍କାର ଟିପ୍ ଖାଲି ସେ ଦେଇକି ଗଲା, ରୁମ୍ ରେଟ୍ ଯେଉଁଠି ମାତ୍ର 1,000 ଟଙ୍କା ଥିଲା। ତାହେଲେ ଆପଣ ଭାବନ୍ତୁ ଯେ ପଇସା ସବୁ ପ୍ରବଳ ଥିଲା ସେ ପିଲାଟି ପାଖରେ। ତେବେ ସେ ସବୁ ଷ୍ଟାଫ୍ ନା ହୋଟେଲର ତା'ର ବ୍ୟବହାର ଦେଖିକି ବହୁତ ଆଶ୍ଚର୍ଯ୍ୟଚକିତ, ଇଏ ଏମିତି କ'ଣ ହଠାତ୍ କି ଏତେ ଟିପ୍ ଦେଇଗଲା, ଏତେ ହସ ହସ ମୁହଁରେ ଯାଉଛି, ମୁଁ ତ ଲାଗୁନି କିଛି ଖରାପ କାମ କରିଥିବ। ସମସ୍ତେ ଗଲେ 39 ନମ୍ବର ରୁମ୍କୁ, ଦେଖିଲେ ଯେ ସେଠି କିଛି ନାହିଁ, ମାନେ ଆଜ୍ ୟୁଜୁଆଲ୍ ସବୁ ନର୍ମାଲ୍ ଅଛି। ତେବେ ଏସବୁ କଥା ସମସ୍ତ ମନରୁ ଧୀରେ ଧୀରେ ଲିଭି ସାରିଥାଏ, ବର୍ଷେ ବିତି ସାରିଥାଏ, ଏବଂ ପୁଣି ଚଳିତ ବର୍ଷ ଜୁଲାଇରେ ସେ ପିଲାଟି ଆଉ ଥରେ ଗଲା ସେ ହୋଟେଲକୁ ଦ୍ୱିତୀୟ ଥର ପାଇଁ। ସେମ୍ ପିଲାଟି, ମ୍ୟାନେଜର ତାକୁ ଦେଖି କହିଲେ ପିଲାଟି କେଉଁଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ପିଲାଟି କହିଲା ଆପଣଙ୍କର ମନେ ପଡ଼ିଲା, ମୁଁ ଗତ ବର୍ଷ ଜୁଲାଇ ମାସରେ ହିଁ ଏଠିକି ଆସିଥିଲି, ଆଉ 39 ନମ୍ବର ରୁମ୍ ଫାଙ୍କା ଅଛି। ମ୍ୟାନେଜର କହିଲେ ଆଜ୍ଞା ସାର୍, ଆପଣ ଯେବେ ବି ଆସୁଛନ୍ତି ଆମର 39 ନମ୍ବର ରୁମ୍ଟି ଫାଙ୍କା ହିଁ ରହୁଛି, ଆଉ ଏଥର ବି କୋଇନ୍ସିଡେଣ୍ଟାଲି ଫାଙ୍କା ଅଛି ନା। ହଉ, ମୋତେ 39 ନମ୍ବର ରୁମ୍ର କିଜ୍ ଦିଅନ୍ତୁ, ଆଉ ନିଅନ୍ତୁ, ଆପଣଙ୍କର ଆଡ଼ଭାନ୍ସରେ 3,000 ଟଙ୍କା ଦେଉଛି ଆପଣଙ୍କ ରୁମ୍ ରେଣ୍ଟ, ଯଦିଓ 1,000 ଟଙ୍କା, କିନ୍ତୁ ଏଇଟା ରଖନ୍ତୁ ଗୋଟେ ଟିପ୍ ଭାବିକି, ଆଉ ଆସନ୍ତାକାଲି ଆହୁରି ଟିପ୍ ଦେବି। ମ୍ୟାନେଜର ବହୁତ ଖୁସି ହେଇଗଲେ, କହିଲେ ଠିକ୍ ଅଛି, ସେତେବେଳେ ଯାହା କରୁଛି କରୁ, ଆମକୁ ତ ପଇସା ମିଳୁଛି ଆଉ। ଆଉ ପିଲାଟି ପୁଣି ଯିବା ଆଗରୁ କହିଲା, କଳା ଛୁରୀ, 39 ସେଣ୍ଟିମିଟର ଲମ୍ବା ଗୋଟେ ଧଳା ସୂତା, ଏବଂ 73 ଗ୍ରାମ୍ ଓଜନର ଗୋଟେ କମଳା। ତ ମ୍ୟାନେଜର ଖୁସି ସିନା ଥିଲେ ଯେ ପଇସା ମିଳୁଛି, ବଟ୍ କେଉଁଠି ନା କେଉଁଠି ତାଙ୍କ ମନ ଟିକେ ଡର ଥିଲା ଯେ ପିଲାଟି ଆକ୍ଚୁଆଲି କରୁଛି କ'ଣ। ସବୁ ବର୍ଷର ଶ୍ରାବଣ ମାସରେ ଆସୁଛି, ବର୍ଷା ଟାଇମ୍ରେ ଆସୁଛି, ଆଉ କରୁଛି କ'ଣ। ପୁଣି ଥରେ ମ୍ୟାନେଜର ଗଲେ ନିଜ ରୁମ୍କୁ ଶୋଇବା ପାଇଁ, ରାତିରେ ପୁଣି ଅଜୀବ ଅଜୀବ ଆବାଜ ତାଙ୍କୁ ଶୁଭିଲା, ଆଉ ତଥାପି ତାଙ୍କର ସାହସ ହେଲାନି ଯାଇକି ଦେଖିବା ପାଇଁ ଯେ ପିଲାଟି କରୁଛି କ'ଣ ଆକ୍ଚୁଆଲି ସେ ରୁମ୍ରେ। ଅଜୀବ ଅଜୀବ ସାଉଣ୍ଡ ମାନେ ଆପଣ ଜାଣନ୍ତିନି, ବର୍ଷା ରାତିରେ ଯଦି କିଛି ଭୂତ ପ୍ରେତର ସାୟା ଥାଏ ଆପଣଙ୍କ ଆଖପାଖରେ, ସେଇଭଳିଆ ଯେଉଁ ସାଉଣ୍ଡ ଗୁଡ଼ା ଆପଣଙ୍କୁ ଯେଉଁଟା ଶୁଣିଲା ପରେ ଆପଣ ଡରିକି ଶୋଇପଡ଼ନ୍ତି। ତ ବାସ୍ ପୁଣି ସକାଳ ହେଲା, ପିଲାଟି ହସ ହସ ମୁହଁରେ ବାହାରିଲା, ପୁଣି 2,000-4,000 ଟଙ୍କାର ଟିପ୍ ଦେଲା ଏବଂ ଚାଲିଗଲା। ତେବେ ଏଇ ସମୟରେ ଯିବା ଆଗରୁ ମ୍ୟାନେଜର ତାକୁ ଅଟକେଇ ପଚାରିଲେ, ସାର୍ ଯଦି ଆପଣ ମାଇଣ୍ଡ ନ କରିବେ ମୁଁ ଗୋଟେ କଥା ପଚାରିବି। ପିଲାଟି ପଚାରିଲା, କ'ଣ? ନା ଆପଣ ଯେଉଁ ପର୍ଟିକୁଲାର୍ଲି 39 ନମ୍ବର ରୁମ୍ର କିଜ୍ ମାଗୁଛନ୍ତି, ଏସବୁ ଯେଉଁ ଜିନିଷ ମାଗୁଛନ୍ତି, କଳା ଛୁରୀ, ଧଳା ସୂତା 39 ସେଣ୍ଟିମିଟରର, ଆଉ 73 ଗ୍ରାମ୍ ଓଜନର ଗୋଟେ କମଳା, ଏହା ପଛରେ ରହସ୍ୟ କ'ଣ? ପିଲାଟି କହିଲା, ଯାହା ହଉ ଆପଣ ନୋଟିସ୍ କଲେ, ଆଉ ଠିକ୍ ଅଛି, ମୁଁ ଆପଣଙ୍କୁ କହିବି, ଯେହେତୁ ଆପଣ ଗୋଟେ ଭଲ ଲୋକ, କିନ୍ତୁ ପ୍ରମିସ୍ କରନ୍ତୁ ଯେ ଆପଣ ଏ ସିକ୍ରେଟ୍ କାହା ଆଗରେ କହିବେନି, କାରଣ ଆପଣ ଯଦି ଏ ସିକ୍ରେଟ୍ କାହା ଆଗରେ କହିଦେଉଛନ୍ତି ଏ ସମସ୍ତ ହୋଟେଲର ବହୁତ ଅନିଷ୍ଟ ହେବ। ତେବେ ମ୍ୟାନେଜର କହିଲେ, ଠିକ୍ ଅଛି, ଆପଣ ମୋତେ କୁହନ୍ତୁ, ମୁଁ ରାଣ ଖାଇକି କହୁଛି ଯେ ମୁଁ ସିକ୍ରେଟ୍ କାହା ଆଗରେ କହିବିନି। ତେବେ
ପିଲାଟି ତାଙ୍କୁ କହିଲା ସିକ୍ରେଟ୍ କ'ଣ କହିଲା ଜାଣିଛନ୍ତି? ଆଇ ଏମ୍ ରିଏଲି ସରି, ମ୍ୟାନେଜର ଆକ୍ଚୁଆଲି ବହୁତ ଅନେଷ୍ଟ ଥିଲେ ଆଉ ପିଲାଟିକୁ ସେ ଯାହା ପ୍ରମିସ୍ କରିଥିଲେ ସେ ସିକ୍ରେଟ୍ଟି ଆଜି ଯାଏଁ ସେ କାହାକୁ ରିଭିଲ୍ କରିନାହାନ୍ତି, ତ ମୁଁ ବି ଜାଣିନି ଆକ୍ଚୁଆଲି ସେ ସିକ୍ରେଟ୍ଟି କ'ଣ। ଆଉ ଆପଣ ଯଦି ଏଣ୍ଡ ଯାଏଁ ଷ୍ଟୋରିରେ ବନିକି ଅଛନ୍ତି ତାହେଲେ ଆପଣ ଭାବିଥିବେ କ'ଣ ହେଇଗଲା, କିନ୍ତୁ କ'ଣ କରିବା ଆଜ୍ଞା, ଧୈର୍ଯ୍ୟ ଧରିବାକୁ ସେଇଥିପାଇଁ କହିଥିଲି। ଆଉ ବେଳେବେଳେ ଅନେଷ୍ଟି ଦେଖିବାକୁ ପଡ଼େ ଆଜ୍ଞା, ଆପଣ ଯଦି ପ୍ରମିସ୍ କରିଛନ୍ତି କାହାକୁ ଯେ ଆପଣ କାହାର ସିକ୍ରେଟ୍ ରିଭିଲ୍ କରିବେନି ତାହେଲେ କରନ୍ତୁନି। ଯଦି ମ୍ୟାନେଜର ମୋତେ କେବେ କୁହନ୍ତି ତାହେଲେ ମୁଁ ଆପଣଙ୍କୁ ଆସି କହିଦେବି। କାହାଣୀଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ, ଆଉ ଏମିତି ହିଁ ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ପାଇଁ ଫଲୋ କରୁଥାନ୍ତୁ 91.9 ସିଦ୍ଧାର୍ଥ ଏଫ୍ଏମ୍ର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସକୁ। ପ୍ୟାର୍ ସେ ବଜାଅ 91.9 ସିଦ୍ଧାର୍ଥ ଏଫ୍ଏମ୍, ମଜା ହିଁ ମଜା।